ସାଙ୍ଗ ମାନେ କଣ ଉଠିଲେଣି କି ନାଇଁ? ସକାଳୁ ଉଠିକି ଛାତ ଉପରକୁ ଯାଇଥିଲି ଯେ ପାନିଆଟା ପାଇଲି। କାଲି ମୁଣ୍ଡ କୁଣ୍ଡେଇବା ପାଇଁ ଯାଇଥିଲି, ଛାଡ଼ି ଦେଇକି ପଳେଇ ଆସିଥିଲି। ତ ଆଜି ସକାଳୁ ଯୋଉଟା କି 5:30 ହେଲାଣି, ଆପଣ ମାନେ ଉଠିଲେଣି କି ନାଇଁ? ମୁଁ ଉଠିକି ଝାଡୁ କରିବା ପାଇଁ ରେଡି ହେଇଗଲିଣି। ଏମିତି ତ ମୋ କଣ୍ଠଟା ପୁରା ମାନେ କାଉ ବାଗିଆ, କିନ୍ତୁ ଆଜି ପୁରା ବିରାଡି ବାଗିଆ ଶୁଣା ହଉଛି। ଜମା କମେଣ୍ଟ କରିବେନି। ଆଉ ଏଠି ଦଶହରା ପରେ ଆଜି ପୁଅର ଫାଷ୍ଟ ସ୍କୁଲ ଖୋଲୁଛି। ତ ସେଥିପାଇଁ ମୁଁ ତାର ଡାଏରୀ ଦେଖିକି ଯୋଉଟା କି ବହି ଗୁରା ସବୁ ରେଡି କରିବି, ବୁକ୍ ଗୁଡା ବ୍ୟାଗରେ ପୁରେଇବା ପାଇଁ। ନହେଲେ ପୁଣି କିଛି ବୁକ୍ ନଥିବ, ଯଦି ମିସ୍ ହେଇଯିବ ତ ପୁଣି ମିସ୍ ରାଗିବେ। ତାପରେ ଏଇଠି ମୋର ମନେ ପଡିଗଲା କି ପୁଅର ଆଜି ସ୍କୁଲ ଟିଫିନରେ ଯୋଉଟା କି ପରଟା ଆଉ ତରକାରୀ ଅଛି। ତରକାରୀ ପାଇଁ ତ ମୁଁ ଆଉ କିଛି ସେମିତି ଭେଦେଇନି ମଟର କି କାବୁଲି ବୁଟ ହରିଆ, କାରଣ ଅଲଗା ତରକାରୀ ସେ ସେମିତି ଖାଇବା ପାଇଁ ଭଲ ପାଏନି। ତ ଯୋଉଟା କି ସକାଳୁ ଯେତେ ଚେଷ୍ଟା କଲେ ବି ଉଠି ହଉନି, ମାନେ ଲେଟ୍ ହେଇ ହିଁ ଯାଉଛି। ତ କୋଉମାନେ ମୋ ପରି ସୁପର ଗଧ ଅଛନ୍ତି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଯୋଉମାନେ କି ମାନେ ଆଲାରାମ ଦେଇକି ଖାଲି 5 ମିନିଟ୍ 5 ମିନିଟ୍ ଯୋଉଟା କି ଇଏ କରିକି ଚେଞ୍ଜ କରିକି ଶୁଅନ୍ତି। ତ ମୁଁ ସକାଳ 4:30ରୁ ଆଲାରାମ ଦେଇକି ଉଠେ ଯାଇକି 5:30। ଏଠି ପୁଅର ପାଣି ବୋଟଲ ୱାଶ କରିବା ପାଇଁ ବେସିନକୁ ଗଲା ବେଳକୁ ଦେଖିଲାକୁ ପାଣି ନାହିଁ। ଆମ ବିଲ୍ଡିଂରେ ତ ଏଇଟା କମନ ପ୍ରୋବ୍ଲେମ। ମାନେ ମିନିମମ୍ ଦିନରେ 4-5 ଥର ପାଣି ନଥାଏ। ହେ ଭଗବାନ, ସକାଳୁ ଉଠିଲି କି ଯୋଗ ଆଜି। ଆଜି ଯୋଗଟା ଭଲ ନାହିଁ, ସକାଳୁ ଉଠିଲାକୁ ପାଣି ନାହିଁ।